ସ୍ଥାୟୀ ହାଇକୋର୍ଟ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କଳାହାଣ୍ଡି ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦେଇଛନ୍ତି। କଳାହାଣ୍ଡି ବାର୍ ଆସୋସିଏସନ୍ ତଥା ମିଳିତ କ୍ରିୟାନୁଷ୍ଠାନ କମିଟିର ଉଦ୍ୟମ କ୍ରମେ ଆଜି କଳାହାଣ୍ଡିର ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡିରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ ଆଜି ଦାବି ଆମେ ବହୁତ ଦିନରୁ କରିଆସୁଛୁ। କଳାହାଣ୍ଡି ହେଉଛି କେବିକେର ମଧ୍ୟମ ଜାଗାରେ ଅଛି ଏବଂ କେବିକେର ଯେଉଁ ସୃଷ୍ଟି ହୋଇଛି ତାକୁ କଳାହାଣ୍ଡିକୁ ନେଇକରି କଳାହାଣ୍ଡି ଲୋକଙ୍କର ସମସ୍ୟାକୁ ନେଇକରି କଳାହାଣ୍ଡି ମୁଖ୍ୟପୀଠ ଠାରୁ 450 କିଲୋମିଟର 500 କିଲୋମିଟର ଦୂରରେ ଅଛି। ଆଜି ଆଦିବାସୀ ଅଧ୍ୟୁଷିତ ଏବଂ ହରିଜନ ଗିରିଜନକୁ ନେଇକରି ଆଜି କଳାହାଣ୍ଡି 450 ରୁ 500 କିଲୋମିଟର ଦୂରରେ ରହିଛି। ତେଣୁ ଯଶବନ୍ତ ସିଂ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି ସେହି ଆଧାରରେ ଆଜି କଳାହାଣ୍ଡି ହେଉଛି ବିଫିଟିଂ ଜାଗା ଯେଉଁଠିକି କଳାହାଣ୍ଡିରେ ହେବାର କଥା। କଳାହାଣ୍ଡିରେ ହେଲେ ଆମର ପାଖରେ ଅଛି ରାୟଗଡ଼ା ଜିଲ୍ଲା, ପାଖରେ ଅଛି ନବରଙ୍ଗପୁର ଜିଲ୍ଲା, ତାପରେ କୋରାପୁଟ ଜିଲ୍ଲା, ସବୁଆଡ଼ୁ ଯେଉଁଭଳି ଲୋକ ନୂଆପଡ଼ା ଜିଲ୍ଲା, ଯେଉଁଭଳି ଭାବରେ କଳାହାଣ୍ଡି ଗୋଟେ ସେଣ୍ଟ୍ରାଲି ଲୋକେଟେଡ୍ ଜାଗା। ତେଣୁ ଆଜି ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ। ଦୀର୍ଘଦିନର ଏହି ଦାବି ସମଗ୍ର ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ବ୍ୟାପିବାରେ ଲାଗିଲାଣି। କଳାହାଣ୍ଡିରେ ବନ୍ଦ ଯୋଗୁଁ ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ ଜାତୀୟ ରାଜପଥ 26 ଅବରୋଧ କରିଥିବା ଯୋଗୁଁ କେସିଙ୍ଗାରୁ ଭବାନୀପାଟଣା ଏବଂ ଭବାନୀପାଟଣାରୁ ନବରଙ୍ଗପୁର ଯାତାୟତ ଠପ୍ ହୋଇପଡ଼ିଛି। ଭବାନୀପାଟଣା ସମେତ ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଆଦି ସ୍ଥାନରେ ବନ୍ଦର ବିଶେଷ ପ୍ରଭାବ ରହିଛି। ଓକିଲ ସଂଘ ସହ କଳାହାଣ୍ଡି ବଣିକ ସଂଘ, କଂଗ୍ରେସ, ବିଜେଡି, ବିଜେପି, ସିପିଆଇଏମ୍, କଳାହାଣ୍ଡି ସାମ୍ବାଦିକ ସଂଘ ଏବଂ ଅନ୍ୟ ସଂଗଠନମାନେ ଏହି କଳାହାଣ୍ଡି ବନ୍ଦରେ ସାମିଲ ହୋଇଛନ୍ତି, ଫଳରେ କଳାହାଣ୍ଡି ଏକ ପ୍ରକାର ଠପ୍ ହୋଇଯାଇଛି। କଳାହାଣ୍ଡି ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କୌଣସି ସ୍ଥାନରେ ଅପ୍ରୀତିକର ଘଟଣା ଘଟି ନାହିଁ। ଯଶବନ୍ତ ସିଂଙ୍କ କମିଶନର ରୁଲ୍ ହିସାବରେ ଆମର ଭବାନୀପାଟନା କଳାହାଣ୍ଡିରେ ଆଜ୍ଞା ହେବାର କଥା। ଆମର ଇନେ ଗରିବ ଲୋକ ବେଶୀ ଅଛୁ, ପାହାଡ଼ିଆ ଅଞ୍ଚଳ, ଇନୁ କଟକ ଯିବାକେ ଆମକେ 500-700 କିଲୋମିଟର ପଡ଼ୁଛେ। ସବୁକୁ ବ୍ୟବସ୍ଥାକେ ଦେଖାଯାଏ ତାହେଲେ କଳାହାଣ୍ଡି ପ୍ରଯୁଜ୍ୟ ଜାଗା। ଏଇ ଜାଗାଟା ହେଇଛେ ପଶ୍ଚିମ ଓଡ଼ିଶା ବିକାଶ ପରିସରରେ ଯାଉଛେ, କେବିକେର ଅଞ୍ଚଳରେ ଯାଉଛେ। ଆଉ ଯେନ୍ ରୁଲ୍ କରିଛନ୍ ଯଶବନ୍ତ ସିଂ ସେ ହିସାବରେ ଦେଖ୍ବାକୁ ଗଲେ କଳାହାଣ୍ଡି ପ୍ରଯୁଜ୍ୟ। ତେଣୁ ଆମେ ସମସ୍ତେ ମିଳିତ କ୍ରିୟାନୁଷ୍ଠାନ କମିଟି, ଓକିଲ ସଂଘ, ସମସ୍ତ ବଣିକ ସଂଘ ସମସ୍ତେ ମିଶିକି ଆଜି ଆମର ଦାବିକେ ରାଜ୍ୟ ସରକାର, କେନ୍ଦ୍ର ସରକାରଠାରେ ଦାବି କରୁଛୁ। ଜନସାଧାରଣଙ୍କ ମଧ୍ୟ ଏହି ବନ୍ଦ ପ୍ରତି ସମର୍ଥନ ରହିଛି। ସରକାରୀ ଅଫିସରମାନେ ସରକାରୀ ବାସଭବନରୁ ବାହାରି ଚାରିଚକିଆ ଯାନ ରଖି ପଦଯାତ୍ରାରେ ଅଫିସକୁ ଯାଇଥିଲେ ଏବଂ କଳାହାଣ୍ଡି ବନ୍ଦର ସଫଳତାକୁ, ସମର୍ଥନକୁ ଆଖି ଆଗରେ ଦେଖି ପୁଣି ନିଜ ସରକାରୀ ବାସଭବନକୁ ଚାଲିକରି ଫେରିଯାଇଥିଲେ। ଭବାନୀପାଟଣାରୁ ଦୁଃଖୀ ଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।